ବର୍ତ୍ତମାନ ସେ ଷ୍ଟେବୁଲ୍ ଅଛି, ସୁସ୍ଥ ଆପଣ କହିବେନି, ଷ୍ଟେବୁଲ୍ କହିପାରିବେ। ବ୍ଲଡ୍ ପ୍ରେସର ଠିକ୍ ଅଛି, ବ୍ଲଡ୍ ପ୍ରେସର ଔଷଧ ସେ ଖାଉଛି, ଖାଇଲା ପରେ ମାପିଲା ପରେ ନର୍ମାଲ୍ ଆସୁଛି ବ୍ଲଡ୍ ପ୍ରେସର। ତା'ପରେ ତା'ର ସୁଗାର ଟେଷ୍ଟ ଆମେ ତ କରିପାରିବା ନାହିଁ, ଯେଉଁ ଏଠି ସୁବିଧା ନାହିଁ, ତାକୁ ଲାବୋରେଟୋରୀ ନେବାକୁ ପଡ଼ିବ। ତା ସହିତ ତା'ର କିଡ଼ନୀର ପରୀକ୍ଷା ହେବ। ଶୁଣନ୍ତୁ, ସର୍ଜରୀ କଥା ମୋତେ କିଛି କୁହାଯାଇ ନାହିଁ, ମୋତେ କେବଳ ସେ ଆଜି କୋର୍ଟ ଯିବ, ଯେ କୋର୍ଟକୁ ସେ ଯାଇପାରିବ କି ନାହିଁ ସେଇଟା ମାନେ ହି ଇଜ୍ ମାନେ ଏବୁଲ୍ ଟୁ ଆଟେଣ୍ଡ ଦ କୋର୍ଟ ଅର୍ ନଟ୍, ସେଥିପାଇଁ ମୁଁ ଆସିଥିଲି। ସବୁ ଦେଖିଛି, ସବୁ ପ୍ରକାର ରୋଗ ଅଛି, ସବୁ ଅଛି। ଗୁରୁତର ମୁଁ କହିପାରିବିନି ସାର୍, ନେଫ୍ରୋଲୋଜି ବାଲା କହିପାରିବେ, ମୁଁ ତ କହିପାରିବିନି। କୋର୍ଟରେ ଆଟେଣ୍ଡ କରିପାରିବ ଏଇଟା ମୁଁ କହିପାରିବିନି, ବୁର୍ଲା ଡାକ୍ତର ଯିଏ ଦେଖିଥିଲେ ସେ ହିଁ ଫିଲ୍ କରିଥିବେ ଯେ ପେସେଣ୍ଟକୁ ଆମେ ରେଫର କରିବୁ କି ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଫିଲ୍ କରୁଛି ସେ କୋର୍ଟରେ ଠିଆ ହେଇପାରିବ, କୋର୍ଟରେ ଠିଆ ହେଇପାରିବ। କଣ୍ଡିସନ ପୁରା ଟୋଟାଲ ମୁଁ କହିପାରିବିନି, ଯେପର୍ଯ୍ୟନ୍ତ ସବୁଜଣ ପରୀକ୍ଷା ନହିଛି, ଆମେ କହିପାରିବା ଯେ ସେ କୋର୍ଟରେ ଆଟେଣ୍ଡ କରିପାରିବ। ଓଭରଅଲ୍ ସୁସ୍ଥ ବୋଲି ଗୋଟେ ୱାର୍ଡ ନାହିଁ, ଓଭରଅଲ୍ ସୁସ୍ଥତା ଆପଣ କୁହନ୍ତୁନି, ଆପଣ କୋର୍ଟରେ ସେ ଆଟେଣ୍ଡ କରିପାରିବ, ମାନେ କୋର୍ଟରେ ଠିଆ ହେବା ପାଇଁ ତା ପାଖରେ ବର୍ତ୍ତମାନ ଠିକ୍ ସକ୍ଷମ ଅଛି, କଣ୍ଡିସନ ଭଲ ଅଛି।